ଓଡ଼ିଶାର ଅନ୍ୟତମ ପ୍ରବୀଣ ସାମ୍ବାଦିକ, ସୁଲେଖକ ତଥା ସମାଜସେବୀ ସ୍ୱର୍ଗତ ମିହିର ଆଚାର୍ଯ୍ୟଙ୍କ 22ତମ ଶ୍ରାଦ୍ଧବାର୍ଷିକ ଅବସରରେ ଏକ ସ୍ମୃତି ସଭା ଜିଲ୍ଲା ସାମ୍ବାଦିକ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। ମିହିର ଆଚାର୍ଯ୍ୟ ସ୍ମୃତି କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବର୍ଷିଆନ ସାମ୍ବାଦିକ ତଥା ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବେହେରା ଏଥିରେ ଅଧ୍ୟକ୍ଷତା କରିଥିଲେ। ବାଲେଶ୍ୱର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲ, ସ୍ମୃତି କମିଟି ସଭାପତି ଡକ୍ଟର ପ୍ରହଲ୍ଲାଦ ଚରଣ ମହାନ୍ତି, ସମ୍ପାଦକ ଗୌରୀ କୁମାର ରାଉତ, ସମାଜସେବୀ ଯଶୋଦାନନ୍ଦନ ଆସ, କବି ଅଭୟ ଦାସ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ରଞ୍ଜନ ବାଗ, ସର୍ବେଶ୍ୱର ଦାସ, ଗଙ୍ଗାଧର ରାଉତ, ଦେବବ୍ରତ ପାଣିଗ୍ରାହୀ ପ୍ରମୁଖ ଏଥିରେ ଯୋଗଦେଇ ସାମ୍ବାଦିକତା ଏବଂ ସମାଜସେବା କ୍ଷେତ୍ରରେ ସ୍ୱର୍ଗତ ଆଚାର୍ଯ୍ୟଙ୍କ ଅବଦାନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ପେଶାରେ ଜଣେ ସାମ୍ବାଦିକ ହୋଇଥିଲେ ମଧ୍ୟ ସ୍ୱର୍ଗତ ଆଚାର୍ଯ୍ୟ ତାଙ୍କର ଜୀବନକାଳ ମଧ୍ୟରେ ସ୍ଥାନୀୟ ଅଞ୍ଚଳର ବିକାଶ ଓ ସମାଜର ଅବହେଳିତ ବର୍ଗଙ୍କ ଉନ୍ନତି ନେଇ ସର୍ବଦା ଉଦ୍ୟମ କରି ଆସିଛନ୍ତି ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ଜିଲ୍ଲା ଶିଳ୍ପାୟନଠାରୁ ଆରମ୍ଭ କରି ଫକୀରମୋହନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ଆଇନ ମହାବିଦ୍ୟାଳୟ ପ୍ରତିଷ୍ଠା ପ୍ରଭୃତି ଲୋକାଭିମୁଖୀ କାର୍ଯ୍ୟରେ ସେ ସର୍ବଦା ଆଗରେ ରହୁଥିଲେ। ତାଙ୍କର ସହଯୋଗରେ ଜିଲ୍ଲାରେ ବହୁ ସାମ୍ବାଦିକ ସୃଷ୍ଟି ହୋଇଛନ୍ତି। ଲକ୍ଷ୍ମଣରେଖା ମଧ୍ୟରେ ରହି ସାମ୍ବାଦିକତା ମାଧ୍ୟମରେ କିପରି ସମାଜର ବିକାଶ କରାଯାଇପାରିବ ସେ ସମ୍ପର୍କରେ ନୂତନ ପିଢ଼ିକୁ ସେ ସର୍ବଦା ଦିଗ୍ଦର୍ଶନ ଦେଇ ଆସୁଥିଲେ ବୋଲି ସ୍ମୃତି ସଭାରେ ଉପସ୍ଥିତ ବ୍ୟକ୍ତିମାନେ ମତ ପ୍ରକାଶ କରିଥିଲେ। ସେମାନେ ସାମ୍ବାଦିକତା ସହିତ ସାଧାରଣ ଲୋକଙ୍କର ବିଭିନ୍ନ ସମସ୍ୟା ସହିତ ଜଡ଼ିତ ଥିଲେ। କାରଣ ଜୟନ୍ତ ଘୋଷ ଯିଏକି ଥିଲେ ସାମ୍ବାଦିକ, ମୁଁ ଯାହା ଜାଣିଛି ତାଙ୍କ ସମ୍ପର୍କରେ, ସେତେବେଳେ ବିଜୁ ବାବୁ ଏମିତି ଗୋଟେ ଘଟଣାରେ ତା ମାନେ କ'ଣ ଗୋଟେ ଇଏ କରୁଛେ ଯେଉଁଟାକି ମାନେ ଫାଇନ୍ ଫାଇନ୍ କଥା ଗୋଟେ କ'ଣ ଗୋଟେ ହେଇଥିଲା, ଯେଉଁଟାକି ଜୟନ୍ତ ଘୋଷ ସେତେବେଳେ ସେ କଥାଟାକୁ ମାନେ ମିଡ଼ିଆ ସେ କରିକି ସେ କଥାଟାକୁ ସେ ଇଏ କରିଥିଲେ। ତେଣୁ ସେତେବେଳେ ସାମ୍ବାଦିକମାନଙ୍କର ତାଙ୍କର ଗୁଣବତ୍ତା ଏବଂ ତାଙ୍କର ସମାଜର ପ୍ରତିବଦ୍ଧତା ଯଥେଷ୍ଟ ଥିଲା। ଏଥିରେ ସମସ୍ତଙ୍କ ଭିତରେ ଗୋଟିଏ କଥା ହେଉଛି ଯେ ସାମ୍ବାଦିକମାନଙ୍କ ଭିତରେ ସେ କଥା ନାହିଁ, ସେ କଥା ଏଇଟା ଭୁଲ। ସାମ୍ବାଦିକମାନଙ୍କର ସ୍ଥାନ ସବୁଦିନେ ଏ ସମାଜରେ ରହିଛି ଏବଂ ରହିଥିବ ମଧ୍ୟ। ଦିବସ ଅବସରରେ ସେ ଯେଉଁ ପରିକଳ୍ପନା କରିଥିଲେ ସେମିତି ଆମ ଉନ୍ନତ ପରିକଳ୍ପନା ଆମମାନେ ବସି କରିବା ତେବେ ହିଁ ଏଇଟା ତାଙ୍କ ପାଇଁ ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ମୁଁ ବାଲେଶ୍ୱର ଆସିଲା ପରେ ମୁଁ ଯାହା ଦେଖୁଛି ଯେ ଏଠି ଗୋଟେ ପୋଷ୍ଟ କେନାଲ ପଡ଼ିଛି ଆମର ବ୍ରିଟିଶ ସମୟରେ ଯେଉଁଟାକି ଚଳଚଳ ଚଞ୍ଚଳ ଥିଲା, ଜଳ ମାନେ ଜଳସେଚନର ସୁବିଧା ସହିତ ଗଙ୍ଗା ଗଙ୍ଗର ସୁବିଧା ଥିଲା, ସେଇଟା ଆଜି ମୃତଗତ ଅବସ୍ଥାରେ ପଡ଼ିଛି। କିଛି କିଛି ଅଞ୍ଚଳରେ ସଫଳ ଅଛି, ତାକୁ ଯଦି ପୂର୍ଣ୍ଣାଙ୍ଗ କରାଯାଉ ଯାଇପାରନ୍ତା ଜିଲ୍ଲାର ବିକାଶ ନିଶ୍ଚିତ ଭାବରେ ହେଇପାରନ୍ତା। ତେଣୁ ମୁଁ ସାମାଜିକ ଭାଇମାନଙ୍କୁ ସମସ୍ତଙ୍କୁ ଆହ୍ୱାନ ଜଣାଇବି ତାଙ୍କର କଲମରେ ଏଇ ପ୍ରସଙ୍ଗକୁ ସେମାନେ ଉତ୍ଥାପନ କରନ୍ତୁ, ତେବେ ଏଇଟା ଅନ୍ୟ ଏକ ସଦା ମାନେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ସମୟ। ପ୍ରାରମ୍ଭରେ ସ୍ୱର୍ଗତ ଆଚାର୍ଯ୍ୟଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ସହ ଦିବଂଗତ ଆତ୍ମା ପ୍ରତି ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ମୋହିନୀ ଚାନ୍ଦ, ଅଜିତ କୁମାର ମହାନ୍ତି, ଅଦୀପ କୁମାର ଜେନା, ଉବାଚକ ମହାନ୍ତି, ଆଲୋକ ବାରିକ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ସ୍ୱର୍ଗତ ଆଚାର୍ଯ୍ୟଙ୍କ ସୁପୁତ୍ର ମିହିର ଆଚାର୍ଯ୍ୟ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।